কোটি কোটি প্রণাম। আজর শাসন করছেন আমার এবং অন্যান্য ଆଜିର ଏ ଯେଉଁ ଶାନ୍ତ ଦର୍ଶନଟି ପ୍ରଦାନ କରୁଛନ୍ତି ଆମର ଅତ୍ୟନ୍ତ ଇଚ୍ଛା ପ୍ରାଣ ଶ୍ରୀ ଶ୍ରୀ ଗଣେଶ ଭାଇ ଏବଂ ସୁନାମା ସେ ତାଙ୍କ ପୁତ୍ର କାଳବୀର ବିବାହ ଉତ୍ସବ ଉପଲକ୍ଷେ ସେ ସେମାନଙ୍କର ଦାମ୍ପତ୍ୟ ଜୀବନ କିପରି ସୁଖମୟ ହେବ ଏବଂ ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେବ ସେଥିପାଇଁ ଆଜି ସତ୍ସଙ୍ଗଟି ନିବେଦନ କରାଯାଇଛି ଏବଂ ମୁଁ ମଧ୍ୟ ଠାକୁରଙ୍କ ପାଖରେ ନିବେଦନ କରିବି ସେ ତାଙ୍କର ପରିବାରର ସମସ୍ତ ମଙ୍ଗଳ ହେଉ କାଳନ୍ଦୀର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ବ୍ୟକ୍ତିଗତ ଜୀବନ ସୁଖମୟ ହେଉ सुख समृद्धि नंतर परिवार हसी उठू एतिके निवेदन करी आज सत्संग विषय पदे पदे कहबी कहीं आम सागर जड़े वरिष्ठ आलोचक अच्छा अमोघ सहित अच्छा आमर जड़े गुणिज्ञानी भक्त दशरथ भाई से आलोचना करेंगे आमर मुरली भाई गोटे जो आज नारी नीति पढ़ुले जे स्वामी देवता देवता आम क्या देवता जहाँ देवार शक्ति थाए सी तेना आम आमर एक करूँ मंदिर को जो देवता को पूजा करूँ देवता बोले ये कहूँ देवार शक्ति अच्छी आम जहाँ इच्छा करूँ प्रार्थना करूँ से शक्ति अच्छी से आमको दे पारे से स्वामी को कहीं देवता कहवा आम हिंदू शास्त्र अनुसार स्वामी हूँ प्रत्येक स्त्री देवता कारण प्रत्येक स्त्री किसी आवश्यक स्वामी ही पूरण करता सब किसी तार आवश्यकता पूरण करे तार स्वामी से देवता खाली देदेले दबार शक्ति देवता कह दबार शक्ति का निःशब्द हवा दरकार अनकंडीशनल हवा दरकार कौन से शर्त पाई जदि के दौड़ाए सेटा ताको आम देवता बोली कहि तथा आम जीवा परिवार में बापा माँ ना एमान को पिला देवता तार कारण होची गोटे बाप तार पुओ हो झील हो सबू किसी से दवा सब प्रस्तुत थाए तार पाठ पढ़ा आरंभ कर पोशाक परिच्छेद खाଇବା पीवा एवं से गोटे भविष्य गोटे भल मनीष हम केमी से समाज प्रतिष्ठा कर तार शक्ति मुताबक एवं तार शक्ति बाहर को जाई बापा से चेष्टा करे पिलार मंगल पाए पिलार सब किसी मंगल हो जो तार पिला से जो कर्तव्य करे से कर्तव्य की विसर्जन अंक विसर्जन
ତା ପରିବର୍ତ୍ତେ ସେ କିଛି ଆଶା କରେ, ତାର ଆଶା ନଥାଏ। ତା ପରିବର୍ତ୍ତେ ସେ ପାଇବ ଯେ ପିଲାଟି ବଡ଼ ହେଲେ ତାକୁ ପୋଷିବ, ଇଏ ମୁଁ ଭାବନା ନେଇକି ତାର ବାପା ତାକୁ ବି କରିନଥାଏ, ତାର ସେଇ ସବୁ ଆବଶ୍ୟକତା ପୂରଣ କରିଥାଏ। ঠিক সেরকম মা গর্ভমাস 10 দিন গর্ভ ধরে এবং কষ্ট পায়, পিলাটিকে জন্ম দিয়ে ছোটରୁ বড় କରିକି ଗଢ଼ି তোলে ଏବଂ ନିଜେ ନ ଖାଇ ତା ଛୁଆଟିକୁ ଖୁଆଇ ଯେମିତି ତା କୌଣସି বা ତାକୁ କୌଣସି ପ୍ରକାର ବିପଦ ନ ଘାରିବ ବା କୌଣସି ପ୍ରକାର ସେ ଅସୁବିଧାରେ ନ ପଡ଼ିବ, ସେଥିପାଇଁ ତାର ମା ସବୁବେଳେ ଚେଷ୍ଟା କରିଥାଏ। ଆଉ ତାର ସେ ଭବିଷ୍ୟତ କେମିତି ମଙ୍ଗଳ ହେବ, ସେ କେମିତି ଭଲ ରହିବ, ଏଇ କଥା ସବୁବେଳେ ତା ମା ହିଁ କାମନା କରେ। ମା ଏଇ ଯେଉଁ ପୁତ୍ର ବା କନ୍ୟାର ଏଇ ଯେଉଁ ସୁଖ ଶାନ୍ତି ସେମାନେ ଯେ ଆଶା କରନ୍ତି ଏବଂ ସେଥିପାଇଁ ଚେଷ୍ଟା କରନ୍ତି, ସେଇଟା ନିଃଶର୍ତ। ତେଣୁ ବାପା ମା ହିଁ ପିଲାଙ୍କ ପାଇଁ ଦାୟୀ। ତେଣୁ ଆଜିକାର ସାମାଜିକ ଚିତ୍ର ଦେଖିବା ପାଇଁ ଗଲେ ଏଇ କଥାଟା ଲୋକଙ୍କ ପାଖରେ ଆମେ ଯେ ପହଞ୍ଚି ପାରୁନି ବା ଆଜି ପିଲାମାନେ ହଉଛି ଯେ ସେଇ କଥାକୁ ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି। ବାପା ମା ସବୁ କରିସାରିଲା ପରେ ଯେତେବେଳେ ବୃଦ୍ଧ ହେଇଯାଆନ୍ତି ସେତେବେଳେ ତାଙ୍କୁ ବୃଦ୍ଧାଶ୍ରମକୁ ଯିବାକୁ ପଡ଼େ, କିମ୍ବା ପୁଅ ଆଉ ତାର ବୋହୂ বা ତାର ପୁଅ ବୋହୂ ମାନେ ବାପା ଠାରୁ ପୃଥକ ହେଇକି ତାଙ୍କ ନିଜ ଜୀବନ କେମିତି ସୁଖମୟ ହବ, ସୁନ୍ଦର ହବ, ସେମାନେ କେମିତି ଶାନ୍ତିରେ ରହିବେ, ସେଇ କଥା ହିଁ ଚେଷ୍ଟା କରନ୍ତି। ଆଉ ବାପା ମା ଦୁଇଟି କଷ୍ଟ ପାଆନ୍ତି। କିନ୍ତୁ ମନେ ରଖିବା ଦରକାର, ଯେଉଁ ପୁଅ ଯେଉଁ ଝିଅ ନିଜର ବାପାଙ୍କ ଠାରୁ ମଣିଷ ହେଇକି ବା ବାପାଙ୍କର ସର୍ବଶ୍ରେଷ୍ଠ ଚେଷ୍ଟାରେ ସିଏ ସମାଜରେ ପ୍ରତିଷ୍ଠା ଲାଭ କରିଥାଏ ଏବଂ ବାପାଙ୍କୁ ପଚାରେ ନାହିଁ, ଶେଷରେ ବୃଦ୍ଧାଶ୍ରମ ନେଇକି ଛାଡ଼ିଦିଏ, ସିଏ ତା ଜୀବନରେ ଉନ୍ନତି କରିପାରେ ନାହିଁ। ଯେଉଁମାନେ ବାପା ମାଙ୍କର ସେବା କରନ୍ତି ଆଉ ଯେଉଁମାନେ ବାପା ମାଙ୍କୁ ଦେବତା ଭଳି ପୂଜା କରନ୍ତି, ସେମାନେ ଲକ୍ଷ୍ୟ ପଥରେ ସେମାନେ ସବୁବେଳେ ସଫଳ ହେଇଥାନ୍ତି, ସମାଜରେ ପ୍ରତିଷ୍ଠା ହେଇଥାନ୍ତି ଏବଂ ତାଙ୍କର ଭବିଷ୍ୟ ଜୀବନ ମଙ୍ଗଳ ଯେ ଏଇଠି କେବଳ ପୁଅ ଆଉ ବୋହୂ ବା କନ୍ୟାମାନଙ୍କର କଥା ମୁଁ ଶେଷ କରୁନି, ଆଉ ଟିକେ କହିବି ବାପା ମାଙ୍କ କଥା। ଯେତେବେଳେ ବାପା ମା ସବୁବେଳେ ଇଚ୍ଛା କରନ୍ତି ଯେ ତାଙ୍କ ପୁଅଟି ଭଦ୍ର ହଉ, ନମ୍ର ହଉ, ବାପା ମାଙ୍କ ପ୍ରତି ତାର ବ୍ୟବହାର ଭଲ ରହୁ, ଗୁରୁଜନମାନଙ୍କ ପ୍ରତି ଭଲ ହଉ, ତାଙ୍କ ପିଲାଟିକି ସମସ୍ତେ ଆଦର କରନ୍ତୁ, ସମାଜରେ ପ୍ରତିଷ୍ଠା ଲାଭ କରୁ। ଅର୍ଥାତ୍ ବାପା ମା ଚିନ୍ତା କରନ୍ତି ଯେ ତାଙ୍କ ପୁଅଟି ଶ୍ରୀକୃଷ୍ଣଙ୍କ ଭଳି ହଉ, ତାଙ୍କ ପୁଅଟି ପୁରୁଷୋତ୍ତମ ଠାକୁରଙ୍କ ଭଳି ହଉ ବା ଆମର ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଭଳି ହଉ, এইভাবে ସେମାନେ ଆଶା କରନ୍ତି। ଅର୍ଥାତ୍ ଅତ୍ୟନ୍ତ ଗୁଣବାନ, ଅତ୍ୟନ୍ତ ଭଲ ହେଇକି ତାଙ୍କ ପୁତ୍ରଟି ସମାଜରେ ପ୍ରତିଷ୍ଠା ଲାଭ। ବାପା ମାଙ୍କୁ ବି ମନେ ରଖିବାକୁ ପଡ଼ିବ, ଯେତେବେଳେ ସେମାନେ ତା ପୁଅ ଆଉ ତାଙ୍କ ଝିଅ ଯେ ଏଇଭଳି ହବା ପାଇଁ ସେମାନେ ଆଶା କରୁଛନ୍ତି, ସେତେବେଳେ ତାଙ୍କୁ ବି ମଧ୍ୟ ସେ ଚାହୁଁଛନ୍ତି ଶ୍ରୀକୃଷ୍ଣଙ୍କ ଭଳି ତାଙ୍କ ପୁତ୍ରଟି ହଉ, ତାହେଲେ ସେ ଜାଣିବା ଦରକାର ସେ ମା ମଧ୍ୟ ଯଶୋଦା ଭଳି ହେବା ଦରକାର। ଯଦି ସେ ଚାହୁଁଛନ୍ତି ଯେ ତାଙ୍କ ପୁଅଟି ଶ୍ରୀରାମଚନ୍ଦ୍ରଙ୍କ ଭଳି ହଉ, ତାହେଲେ ତା ବାପା ଜାଣିବା ଦରକାର ତା ବାପା ଦଶରଥଙ୍କ ଭଳି ହେବା ଦରକାର। ଯଦି ତା ମା ଚାହୁଁଛି ଯେ ତାଙ୍କ ପିଲାଟି ଠାକୁରଙ୍କ ଭଳି ହଉ, ସେତେବେଳେ ତା ମା ଜାଣିବା ଦରକାର ଯେ ମାଟି ମାତା ମନମୋହୀ ଦେବୀଙ୍କ ଭଳି ହେବା ଦରକାର। ସୁପର୍ଣ୍ଣତା ହେଇ ଆମେ ଯଦି ଶ୍ରୀକୃଷ୍ଣ ଭଳି ପୁତ୍ର ଆଶା କରିବା, ତାହେଲେ ତେଣୁ ଯେ ଆମେ ପ୍ରତିମା ପୂଜା କରନ୍ତି, ଠାକୁରଙ୍କ ପାଖରେ ପୂଜା କରନ୍ତି, ପ୍ରତିମା ପୂଜା କରନ୍ତି, ପ୍ରତିମା ପୂଜାରେ ଆମର ବିଶ୍ୱାସ ଅଛି। ପ୍ରତିମାଙ୍କ ଭିତରେ ପ୍ରତିମା ମୂର୍ତ୍ତି ପୂଜା, ମୂର୍ତ୍ତି ଭିତରେ ଆମେ ଠାକୁରଙ୍କର ସତ୍ତା ଅନୁଭବ କରନ୍ତି। କିନ୍ତୁ ଗୋଟିଏ କଥା କହିବି, ପ୍ରତିମାଙ୍କ ଭିତରେ ଯେମିତି
ଦେବତା ଅଛନ୍ତି ସେମିତି ପ୍ରତି ମା ଭିତରେ ମଧ୍ୟ ଦେବତା ପ୍ରତ୍ୟେକଟି ମା ଭିତରେ ବି ଦେବତା ତେଣୁ ପ୍ରତ୍ୟେକ ପୁତ୍ର କନ୍ୟା ଯେମିତି ମା'ମାନଙ୍କୁ ସେବା କରେ ଏଇମାନଙ୍କର ସେବା କଲେ ତାଙ୍କ ଜୀବନ ସାର୍ଥକ ହେବ ତାଙ୍କ ପରିବାର ସୁନ୍ଦର ହେବ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେବ ତେଣୁ ଆଜିର ଏଇ ବାର୍ତ୍ତାଟି ଯେ ଆମ ସମସ୍ତେ ଖାଲି ଆମେ ତମେ ସମସ୍ତେ ଭଲରେ ରହିଲେ ସମାଜ ଭଲ ହେବନି ଏଇଭଳି ବାର୍ତ୍ତା ସମାଜରେ ପ୍ରତ୍ୟେକ ସ୍ଥାନରେ ପହଞ୍ଚିବା ଦରକାର ଆଉ ପ୍ରତ୍ୟେକ ପରିବାର ଯଦି ଗୋଟେ ସଂସ୍କରିତ ପରିବାର ଯଦି ଗଢ଼ି ତୋଳିବ ତ ସମାଜ ମୋର ବକ୍ତବ୍ୟ ଜୟ ଜୟ ধর্ম ভক্তি সংস্কার সঙ্গীত সুন্দর শ্রীকৃষ্ণ পারাধি পরম পুরুষ নমস্তে পরম পুরুষ নমস্তে পরম পুরুষ নমস্তে পরম প্রেমময় শ্রী শ্রী ঠাকুর পরমারাধ্যা জগজ্জননী শ্রী শ্রী বর্মা পরম পূজ্য পাল শ্রী শ্রী বর্মা পরম পূজ্য পাল শ্রী শ্রী আচার্যদেব সমস্ত খেলা আগে